କବିତା ସାହାରା, କବି ଗୌରହରି ମହାନ୍ତି। ସପନକୁ ସାଥୀ କରି ହୋଇଥିଲି ଅନେକ ଗପ। ମନ ବୁଝିଯାଇଥିଲା, ବିବେକର ସହମତି ଥିଲା, ତାହା ସହ ଘଟଣା ଓ ଦୁର୍ଘଟଣା ଖୋରାକ ଯୋଗାଇଥିଲା। ବେଶ୍ ସୁରୁଖୁରୁରେ ଚାଲିଥିଲା କିଛିଦିନ। ଅଲୋଡ଼ା ବୋଲି ଅନେକଙ୍କୁ ଆଡ଼େଇଥିଲା ମନ। ସବୁ ଜଣାପଡ଼ୁଥିଲା କୁସୁମର ବନ। ଧରାରେ ଫଗୁ ଖେଳୁଥିଲା ଅବଶିଷ୍ଟ ଦିନ। ସମୟକୁ ପ୍ରଣାମ କରିବାକୁ ଅନୁଭୂତି କହୁଥିଲା। ସକାଳ ଓ ସଞ୍ଜରେ ପବନ ସାଥୀ ହେଲା। ରାତିରେ ସପନ ପ୍ରେରଣା ଦେଲା। ଦିନରେ କର୍ମର ଆହ୍ୱାନ ଥିଲା। ଖିଆଲ ମନ ସଦା ଅବାଟେ ପଶିଲା। ଆଣ୍ଠୁଗଣ୍ଠି ଛିଣ୍ଡିବା ତାରୁଣ୍ୟର ଜଣାପଡ଼ିଲା। ଗ୍ରୀଷ୍ମ, ବର୍ଷା, ଶୀତରୁ ତଥାପି ଅବୁଝା ରହିଲା। ସମୟ ଧୋକା ଦେବାକୁ ବାଧ୍ୟ ହେଲା। ଡେଣା ସଜାଡ଼ୁ ସଜାଡ଼ୁ ମହୁମାଛି ଗୁଣୁଗୁଣୁ ହେଉଥିଲା। କିଏ କହୁଥିଲା ସେ ଗୀତ ଗାଉଛି, କିଏ କହୁଥିଲା ସେ କାନ୍ଦୁଛି, ଆଉ କିଏ କହୁଥିଲା ମଧୁବାସ୍ନାର ଶବ୍ଦ ଶୁଭୁଛି। କିନ୍ତୁ ଜନ୍ଦା କହୁଥିଲା ମହୁରାଣୀ ପ୍ରତାରଣାର ଶିକାର ହେଲା। ପିମ୍ପୁଡ଼ି କହୁଥିଲା ମହୁରାଣୀଙ୍କର ଧୈର୍ଯ୍ୟର ପରୀକ୍ଷା ଥିଲା। ବ୍ୟାକୁଳିତ କୁସୁମ କହୁଥିଲା ମହୁରାଣୀ ମୋତେ ଦେଇଛି ଧରା। ମଧୁରସର ଭାଣ୍ଡକୁ ଚାହିଁ ସମୟ କହୁଥିଲା ସଞ୍ଚୟ ଅସମୟର ଅବସର କାଳର ସାହାରା ସାହାରା।